ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଦେଶର ବିଭିନ୍ନ ସ୍ଥାନକୁ ଯାଇ କେନ୍ଦ୍ର ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରିବା ସହ ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ଏହି ଅନୁସାରେ କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଜ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଆସିଥିବା ବେଳେ ସ୍ୱାଗତ ବେଳେ ମନ୍ତ୍ରୀ ଆଦିବାସୀଙ୍କ ସହ ବାଜାର ତାଳେ ତାଳେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆରମ୍ଭ ହୋଇଛି ପାର୍ବଣର ଋତୁ, ସହର ବଜାରରେ ଭିଡ଼ ଓ ଗହଳି। ଲୋକଙ୍କ ସୁରକ୍ଷା ନେଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର କବିସୂର୍ଯ୍ୟନଗର ସହରରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ୍ ମାର୍ଚ୍ଚ। ବୁଧବାର ସକାଳୁ ସକାଳୁ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁଙ୍କ ନେତୃତ୍ୱରେ ସହରରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବଜାରରେ ଭିଡ଼ କମେଇବା, ରାସ୍ତାକଡ଼ରେ ଯାନବାହନ ନ ରଖିବା, ଟ୍ରାଫିକ୍ ନିୟନ୍ତ୍ରଣ ସହ ଅପରାଧୀ କାର୍ଯ୍ୟକଳାପକୁ ନଜରରେ ରଖି ଚୋରି ଡକାୟତ ରାଜନୀତି ପ୍ରତି ନଜର ରଖିବା ପାଇଁ ପୋଲିସ ସଜାଗ ଥିବା ଆଜିର ଫ୍ଲାଗ୍ ମାର୍ଚ୍ଚରୁ ଜଣାପଡ଼ିଛି। ଏହି ଫ୍ଲାଗ୍ ମାର୍ଚ୍ଚ କରି ଅପରାଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ସତର୍କ କରାଇ ଦେଇଛି ପୋଲିସ। ଏଥିସହିତ କରୋନା କଟକଣା ଏଯାବତ୍ ବଳବତ୍ତର ରହିଥିବାରୁ ବ୍ୟବସାୟୀମାନେ କୋଭିଡ୍ ନିୟମ ମାନିବାକୁ ନିର୍ଦ୍ଦେଶ ରହିଛି। ପୋଲିସର ଏହି ଅଭିଯାନ ଆସନ୍ତା ଦୀପାବଳି ଯାଏଁ ରହିଥିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗତ ରବିବାର ଲକ୍ଷ୍ମୀପୁର ଖେରିରେ ଯେଉଁ ସ୍ଥାନରେ କାର୍ ଚଢ଼ିଯାଇ ଓ ହିଂସାକାଣ୍ଡ ଘଟି 8 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ସେଠାକୁ ଯିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ 3 ଜଣଙ୍କୁ ଆଜି ଅପରାହ୍ନରେ ଉତ୍ତରପ୍ରଦେଶ ଗୃହ ବିଭାଗ ଅନୁମତି ଦେଇଛି। ଲକ୍ଷ୍ମୀପୁର ଖେରି ଗସ୍ତ କରି ଗାଡ଼ି ଚାପରେ ନିହତ 4 କୃଷକଙ୍କ ପରିବାରବର୍ଗଙ୍କୁ ଭେଟିବା ଲାଗି ଇଚ୍ଛୁକ ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ ବିରୋଧୀ ନେତାମାନଙ୍କୁ ଉତ୍ତରପ୍ରଦେଶ ପୋଲିସ ଅନୁମତି ଦେଉନଥିଲା। ଗତକାଲି ଲକ୍ଷ୍ମୀପୁର ଅଭିମୁଖେ ଯାଉଥିବା ପ୍ରିୟଙ୍କା ଗାନ୍ଧୀ ବତ୍ରାଙ୍କୁ ସୀତାପୁରରେ ଅଟକ ରଖାଯାଇ ଏକ ଗେଷ୍ଟ ହାଉସ୍କୁ ନିଆଯାଇଥିଲା। ଆଜି ରାହୁଲ ଗାନ୍ଧୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂହ ଚନ୍ନି ଏବଂ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ ଓ ସଚିନ ପାଇଲଟଙ୍କୁ ଦିଲ୍ଲୀ ଲକ୍ଷ୍ନୌ ବିମାନ ଆରୋହଣ କରିବାରେ ବାଧା ଦିଆଯାଇଥିଲା। ଏକ ବଡ଼ ଧରଣର ଡକାୟତ ଯୋଜନାକୁ ଭଣ୍ଡୁର କରିଛି ଆସ୍କା ପୋଲିସ। ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଆସ୍କା ସ୍ଥିତ ସୁବନେଶ୍ୱର ମନ୍ଦିର ନିକଟରେ କିଛି ଅସାମାଜିକ ବ୍ୟକ୍ତି ଡକାୟତ ଯୋଜନା କରୁଥିବାର ଖବର ପାଇ ଆସ୍କା ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 10 ଜୀବନ୍ତ ବୋମା ଓ ଗୋଟିଏ ପିସ୍ତଲ, 2 ଗୁଳି ଓ ଖଣ୍ଡା ଭୁଚେଲି ଏବଂ ବିଭିନ୍ନ ମରଣାସ୍ତ୍ର, 2 ମୋଟରସାଇକେଲ ପୋଲିସ ଜବତ କରିଥିବା ବେଳେ 4 ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏଥିସହିତ 2 ଡକାୟତ ଫେରାର ହୋଇଥିବାର ସୂଚନା ମିଳିଛି। ଅନ୍ୟପଟେ ଗିରଫ ଅଭିଯୁକ୍ତଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧ ମାମଲା ରହିଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସ୍କା ଥାନା ଅଧିକାରୀ। ଏକ ଦୁର୍ଲଭ ଫୁଲ ଭାବରେ ଜଣାଶୁଣା ହେଉଛି ବ୍ରହ୍ମ କମଳ ଫୁଲ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଏହି ଫୁଲ ଅତି ଆଦର ବୋଲି ପୁରାଣରେ କୁହାଯାଇଛି। ଶରତ ଋତୁର ରାତିରେ ଏହି ଫୁଲ ଫୁଟୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବାଲିସାହିରେ ଏହି ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ କର୍ମଚାରୀ ରାଧାକାନ୍ତ ଜୟସିଂହଙ୍କ ବାଡ଼ିରେ ଏହି ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଶ୍ରୀ ରାଧାକାନ୍ତ ରାୟଗଡ଼ାରୁ ଏହି ଫୁଲ ଗଛ ଆଣି ବାଡ଼ିରେ ଲଗାଇଥିଲେ ଏବଂ ଦୀର୍ଘ 5 ପରେ ଏହି ଫୁଲ ଫୁଟିଥିବା ସେ କହିଛନ୍ତି। ତେବେ ଏଭଳି ଦୁର୍ଲଭ ଫୁଲ ଦେଖିବାକୁ ଏଠାକୁ କିଛି ବ୍ୟକ୍ତି ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା ଟାଇନ୍ ହଲ୍ରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଅମିତ ରୁଦ୍ରାଜ, ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ, ଅତିରିକ୍ତ ଉପଖଣ୍ଡ ଆରକ୍ଷୀ, କେନ୍ଦ୍ରାପଡ଼ା ତହସିଲଦାର ଉପସ୍ଥିତ ଥିଲେ। କରୋନା ମହାମାରୀ ପ୍ରକୋପର ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର କୋଭିଡ୍ ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳା ସହ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ନିମନ୍ତେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀ ବିଭିନ୍ନ ପୂଜା ମଣ୍ଡପ ସଭାପତି, ଉପସଭାପତି ଓ ସଦସ୍ୟଙ୍କୁ ଅନୁରୋଧ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିଅଲ ଇଷ୍ଟେଟ୍ ଜଗତର କ୍ଷମତାଶୀଳ ବ୍ୟକ୍ତି ଡୋନାଲ୍ଡ ଟ୍ରମ୍ପ 25 ମଧ୍ୟରେ ପ୍ରଥମ ଥର ପାଇଁ ଫୋର୍ବସ 400 ଧନୀ ତାଲିକାରେ ନାହାନ୍ତି। ଫୋର୍ବସ ରିପୋର୍ଟ ଅନୁସାରେ ଗତବର୍ଷ ଟ୍ରମ୍ପଙ୍କ ପାଖରେ ଯେତେ ପରିମାଣର ସମ୍ପତ୍ତି ରହିଥିଲା ସେତିକି ଅଛି, କିନ୍ତୁ COVID-19 ମହାମାରୀ ଆରମ୍ଭ ବେଳୁ ସେ 600 ନିୟୁତ ଆମେରିକୀୟ ଡଲାର ନିମ୍ନଗାମୀ ହୋଇଛନ୍ତି। ସମ୍ପ୍ରତି ଟ୍ରମ୍ପଙ୍କ ସମ୍ପତ୍ତିର ମୂଲ୍ୟ 2.5 ବିଲିୟନ୍ ଆମେରିକୀୟ ଡଲାର। ତେଣୁ ଏବର୍ଷ ସେ ଫୋର୍ବସର ସମ୍ପତ୍ତି ମୂଲ୍ୟ ଅର୍ଥରାଶିରୁ 400 ନିୟୁତ ଆମେରିକୀୟ ଡଲାର ପଛରେ ରହିଥିବାରୁ ତାଲିକାଭୁକ୍ତ ହୋଇପାରିନାହାନ୍ତି।
ପୁରୀ ଜିଲ୍ଲା କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଶାରଦୀୟ ପାର୍ବଣ ପୂଜା ଭକ୍ତି ଓ ନିଷ୍ଠାର ସହ ଅନୁଷ୍ଠିତ ହେଉଛି। ମା ମଙ୍ଗଳା ରାଜ୍ୟର ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଗଣାଯାଉଥିବାରୁ ପ୍ରତିଦିନ ମନ୍ଦିରରେ ମାତୃଶକ୍ତିଙ୍କ ସମାଗମ ହେଉଛି। ଆଶ୍ୱିନ କୃଷ୍ଣ ସପ୍ତମୀ ତିଥିରେ ମାଙ୍କର ସହସ୍ର କୁମ୍ଭ ଅଭିଷେକ ନୀତି ଅନୁଷ୍ଠିତ ହେଉଥିବା ବେଳେ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା ବା ଷୋଳ ପୂଜା। ମନ୍ଦିର ମୁଖଶାଳାଠାରେ ପୁରୋହିତ ପ୍ରତିଦିନ ସପ୍ତସତୀ ଚଣ୍ଡିପାଠ କରାଯାଉଥିବା ବେଳେ ପାରମ୍ପରିକ ପ୍ରଥା ଅନୁସାରେ ପାର୍ବଣର ରୋଷେଇ ଆମିଷ ଭୋଗ ପ୍ରସ୍ତୁତି କରାଯାଉଛି। ଆଜିଠାରୁ ମନ୍ଦିରରେ ମାଙ୍କର ନବ ଦିନାତ୍ମକ ପୂଜା ଆରମ୍ଭ ହେଉଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯିବ ବୋଲି ସୂଚନା ମିଳିଛି। ଉତ୍ତରପ୍ରଦେଶ ଆନ୍ଦୋଳନରତ କୃଷକମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ଏହାକୁ ବିରୋଧ କରୁଥିବା ଜାତୀୟ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫ ପ୍ରତିବାଦକୁ ନେଇ ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ଧାରଣା ଦିଆଯିବା ସହ ସନ୍ଧ୍ୟାରେ ଟାଉନ୍ ହଲ୍ଠାରେ ମୋଦି ଏବଂ ଯୋଗୀଙ୍କ କୁଶ ପୁତଳିକା ଦାହ କରାଯାଇଛି। ଏଥିସହିତ ସହର ମଧ୍ୟରେ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରାଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ତହସିଲଦାର ଅକୁଳ କୁମାର ମଲ୍ଲିକଙ୍କୁ ରାଜ୍ୟ ସରକାର ମଙ୍ଗଳବାର ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି। ହେଲେ ଏହା ପଛର କାରଣ ସ୍ପଷ୍ଟ ହେଉନାହିଁ। ତଥାପି ସେ ମୋହନ ବ୍ଲକରେ ବିଡ଼ିଓ ଭାବେ କାର୍ଯ୍ୟ କରୁଥିବା ବେଳେ ଏପି ଯୋଜନାରେ ବ୍ଲକରେ ଆସୁଥିବା ଟଙ୍କାଠାରୁ ଅଧିକ ଟଙ୍କାରେ କାମ କରାଇଥିଲେ, ଫଳରେ କାମ କରିଥିବା ଠିକାଦାରଙ୍କୁ ଟଙ୍କା ମିଳିବାରେ ସମସ୍ୟା ହେଉଥିଲା। ଏହାକୁ ନେଇ ସେତେବେଳେ ବିବାଦ ଦେଖାଦେଇଥିଲା। ଏହାପରେ ବି ସେ କାଶୀନଗର ବିଡ଼ିଓ ଓ ତହସିଲଦାର ଭାବେ କାର୍ଯ୍ୟ ତୁଲାଇଥିଲେ। ତେବେ ମଙ୍ଗଳବାର ସେହି ଅଭିଯୋଗ ଅନୁସାରେ ତାଙ୍କ ବିରୋଧରେ ସରକାର ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରୁଥିବାର କୁହାଯାଇଛି। ଦୁନନ୍ତୀ ଅଭିଯୋଗରେ ବାଧ୍ୟତାମୂଳକ ଅବର ନେବାରେ ଆକୁଲ ହେଉଛନ୍ତି ଗଜପତି ଜିଲ୍ଲାର ଦ୍ୱିତୀୟ ଅଧିକାରୀ। ଏହା ପୂର୍ବରୁ ଗଜପତି ଜିଲ୍ଲା ଶ୍ରମ ଆୟୋଜକଙ୍କୁ ମଧ୍ୟ ସରକାର ବାଧ୍ୟତାମୂଳକ ଅବସରରେ ପ୍ରଦାନ କରିଥିଲେ।